ପିଲାମାନେ, ଆଜି ଭିଡ଼ିଓରେ ଅଂଶୁଘାତ ଉପରେ ସୁନ୍ଦର, ସରଳ ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ସର୍ବପ୍ରଥମେ ଉପକ୍ରମ। ଓଡ଼ିଶା ଏକ ଗ୍ରୀଷ୍ମ ପ୍ରଧାନ ରାଜ୍ୟ, ଯଦିଓ ଏଠାରେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ ଏହିପରି ଛଅ ଋତୁ ପ୍ରତିଭାତ ହୁଏ, ତଥାପି ବର୍ଷର ଅଧିକାଂଶ ସମୟରେ ଗ୍ରୀଷ୍ମ ଋତୁର ପ୍ରାଧାନ୍ୟ ଅନୁଭୂତ ହୁଏ। ଗ୍ରୀଷ୍ମ ଋତୁର ଆଗମନରେ ସୂର୍ଯ୍ୟଙ୍କ କିରଣ ପ୍ରଚଣ୍ଡ ହୋଇଉଠେ। ମଣିଷଠାରୁ ଆରମ୍ଭ କରି ସମସ୍ତ ଜୀବଜଗତ ଯାଏ ସମସ୍ତଙ୍କ ପାଇଁ ଖରାର ପ୍ରଖରତା ଅସହ୍ୟ ହୋଇଉଠେ। ସୂର୍ଯ୍ୟଙ୍କ ପ୍ରଖରତାର ଆଘାତକୁ ହିଁ ଅଂଶୁଘାତ କୁହାଯାଏ। ଗ୍ରୀଷ୍ମ ଋତୁରେ ବାୟୁମଣ୍ଡଳ ସହ ମାଟି ମଧ୍ୟ ଉତ୍ତପ୍ତ ହୋଇଉଠେ, ଯାହାଫଳରେ ମନୁଷ୍ୟ, ପଶୁପକ୍ଷୀ ଓ ଜୀବଜନ୍ତୁ ଏହି ଉତ୍ତାପ ସହି ନ ପାରି ମୃତ୍ୟୁ ମୁଖରେ ପଡ଼ନ୍ତି। ଅଂଶୁଘାତର କାରଣ। କଥାରେ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ। ଆଜିର ସମାଜରେ ଅଂଶୁଘାତର ପରିମାଣ ବଢ଼ିବାରେ ଲାଗିଛି, କାରଣ ପରିବେଶ ତଥା ପ୍ରକୃତିର ଭାରସାମ୍ୟ ବିଗିଡ଼ି ଯାଇଛି। ଏଥିପାଇଁ ଆମେ ମନୁଷ୍ୟ ହିଁ ଦାୟୀ ଅଟୁ। ପ୍ରଗତି ନାମରେ ଅବିରତ ଭାବରେ ଗଛ କଟା ଚାଲିଛି, ଯାହାଫଳରେ ଅମ୍ଳଜାନ ପରିମାଣ କମିଯାଉଛି ଏବଂ ଅଙ୍ଗାରକାମ୍ଳ ଗ୍ୟାସ ବୃଦ୍ଧି ପାଇ ତାପମାତ୍ରା ବଢୁଛି। ବହୁଳ ଭାବରେ ଯାନବାହନ ଚଳାଚଳ ମଧ୍ୟ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି କରିବାରେ ଅନ୍ୟ ଏକ କାରଣ ଅଟେ। ଉଦ୍ଭିଦ ସଂଖ୍ୟା କମିବାରୁ ବର୍ଷା ମଧ୍ୟ ଠିକ ଭାବରେ ହେଉନାହିଁ। ସାଧାରଣତଃ ମନୁଷ୍ୟ ଶରୀରର ତାପମାତ୍ରା ଅସ୍ୱାଭାବିକ ଭାବେ ବଢ଼ିଗଲେ ସେ ଅଂଶୁଘାତର ଶିକାର ହୋଇଥାଏ। ସୁସ୍ଥ ଶରୀରର ସାଧାରଣ ତାପମାତ୍ରା 37 ଡିଗ୍ରୀ ସେଲସିୟସ ଅଟେ। ଯଦି ବାୟୁମଣ୍ଡଳର ତାପମାତ୍ରା ବଢ଼ିଯାଏ, ତେବେ ଶରୀରର ଝାଳ ବୋହି ଏହି ତାପମାତ୍ରା ସାଧାରଣ ଅବସ୍ଥାକୁ ଫେରିଆସେ। ଯେତେବେଳେ ଶରୀରର ତାପମାତ୍ରା ହଠାତ୍ ବଢ଼ିଯାଏ ଏବଂ ଶରୀରର ଜଳୀୟ ଅଂଶ କମିଯାଏ, ଝାଳ ବହେ ନାହିଁ, ସେତେବେଳେ ମନୁଷ୍ୟର ମସ୍ତିଷ୍କ, ବୃକକ୍ ଓ ଫୁସଫୁସ ଇତ୍ୟାଦି ସ୍ୱାଭାବିକ କ୍ରିୟାରେ ବ୍ୟାଘାତ ହୋଇଥାଏ। ମନୁଷ୍ୟ ଅଂଶୁଘାତର ଶିକାର ହୋଇଥାଏ। ଦେହର ଚର୍ମ ଶୁଖିଯାଏ। ପୀଡ଼ିତ ବ୍ୟକ୍ତି ସମୟ ସମୟ ସଂଜ୍ଞାହୀନ ହୋଇଯାଏ। ଆବଶ୍ୟକ ଚିକିତ୍ସା କରା ନ ଗଲେ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିଥାଏ। ଅଂଶୁଘାତର ଚିକିତ୍ସା। ଅଂଶୁଘାତରେ ପୀଡ଼ିତ ବ୍ୟକ୍ତିକୁ ପ୍ରଥମେ ମୁଣ୍ଡ ଧୋଇ ଓଦା ଗାମୁଛାରେ ପୁରା ଶରୀରକୁ ପୋଛି ଦେବାକୁ ହେବ। ଏହାପରେ ତାର ପୋଷାକ ଢିଲା କରି ମୁକ୍ତ ବାୟୁ ଚଳାଚଳ କରୁଥିବା ସ୍ଥାନକୁ ନେଇଯିବା ଉଚିତ। ପ୍ରଥମେ ଅଳ୍ପ ଅଳ୍ପ ପାଇଁ ପାଣି ପିଇବା ପାଇଁ ଦେବା ଉଚିତ ଏବଂ ପରେ ସୁସ୍ଥ ଅନୁଭବ କଲେ ଯଥେଷ୍ଟ ପରିମାଣର ପାଣି, ଘୋଳ ଦହି, ପଇଡ଼ ପାଣି ଇତ୍ୟାଦି ଦେବା ଉଚିତ। ଯଦି ଚେତା ଆସିବାରେ ବିଳମ୍ବ ହୁଏ, ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଯିବା ଉଚିତ। ସତର୍କତା। ଅଂଶୁଘାତର ଅର୍ଥ କିରଣ ଜନିତ ଆଘାତ। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ହେଲେ ଟାଣ ଖରାରେ ବାହାରକୁ ଯିବା ଉଚିତ ନୁହେଁ। ଯଦି ବାହାରକୁ ଯିବା ନିହାତି ଜରୁରୀ ହୋଇଥାଏ, ତାହେଲେ ଗୋଡ଼ରେ ଜୋତା, ହାତରେ ଛତା, କଳା ଚଷମା, ମୁଣ୍ଡରେ ଓଦା ଗାମୁଛା ସହିତ ସାଙ୍ଗରେ ପାଣି ବୋତଲ ନେଇକି ବାହାରକୁ ଯିବା ଉଚିତ। ଅଂଶୁଘାତ ପାଇଁ ପ୍ରତିକାର। ଅଂଶୁଘାତ ପାଇଁ କୌଣସି ଔଷଧ ନାହିଁ। ଦେହରୁ ଜଳୀୟ ଅଂଶ କମିଯିବାରୁ ଅଂଶୁଘାତର ଶିକାର ହୋଇଥାଏ। ବାୟୁମଣ୍ଡଳର ତାପମାତ୍ରା ହ୍ରାସ ପାଇଁ ଲୋକମାନଙ୍କୁ ସଚେତନ କରାଇବା ଉଚିତ। ଜଙ୍ଗଲ ଓ ଜଳ ସମ୍ପଦର ସୁରକ୍ଷା ଓ ବିକାଶ ଉପରେ ଗୁରୁତ୍ୱ ଦେବା ଉଚିତ। ଏଥିପାଇଁ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ପଦକ୍ଷେପ ନେବା ଉଚିତ। ଉପସଂହାର ବା ଶେଷ କଥା। ପରିସ୍ଥିତିର ଭୟାବହତାକୁ ହୃଦୟଙ୍ଗମ କରି ସମସ୍ତେ ସଚେତନ ହେଲେ ଅଂଶୁଘାତ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ବହୁ ମୂଲ୍ୟବାନ ଜୀବନ ରକ୍ଷା ପାଇପାରିବ। ପିଲାମାନେ, ଭିଡ଼ିଓଟି ପସନ୍ଦ ଆସିଲେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ଆଜି ପାଇଁ ରହୁଛି, ଧନ୍ୟବାଦ।